ଆସୁଛି ବାତ୍ୟା ୟସ୍ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ବାତ୍ୟା ଅତି ଭୀଷଣ ରୂପ ନେବ। ପାଣିପାଗ ବିଭାଗ ଆକଳନ ଅନୁଯାୟୀ 160 କିଲୋମିଟରରୁ ଟପି ପରେ ପବନର ବେଗ ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଧରି ମାଡ଼ି ଆସିବା ବାତ୍ୟା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 26 ତାରିଖରେ ମାଡ଼ ହୋଇପାରେ। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। 24 ତାରିଖ ସୁଦ୍ଧା ଘନୀଭୂତ ହୋଇ ବାତ୍ୟା ୟସ୍ ରୂପ ନେବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଲେ ପବନର ବେଗ 118-166 କିଲୋମିଟର ଯାଏଁ ରହିବ। ଭୟାନକ ରୂପ ନେବ ସମୁଦ୍ର। ବାତ୍ୟାର କେନ୍ଦ୍ରସ୍ଥଳରେ 14 ମିଟର ଯାଏଁ ଉଠିପାରେ ଢେଉ। ଭଦ୍ରକଠାରୁ ମେଦିନୀପୁର ମଝିରେ ଏହା ସ୍ଥଳଭାଗରେ ମାଡ଼ ହେବା ସମ୍ଭାବନା ଅଛି। ଏହାରି ମଝିରେ ରହୁଛି ବାଲେଶ୍ୱର। ସମ୍ଭବତଃ ବାତ୍ୟା କେନ୍ଦ୍ରାପଡ଼ା ଭଦ୍ରକରେ ଘସି ହୋଇ ବାଲେଶ୍ୱର ପାଖରେ ପହଞ୍ଚିବ। ଏ ବାବଦରେ ଅଧିକ ଆଲୋଚନା କରିବା ସତରୂପ ସାମନ୍ତ ଆମ ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସତରୂପ ଯଦି ଦେଖିବା ବାତ୍ୟା ୟସ୍କୁ ନେଇ ବର୍ତ୍ତମାନ ସବୁଠି ଭୟ ଏବଂ ଯଦିଓ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସୁନି କିନ୍ତୁ କେଉଁଠି ନା କେଉଁଠି ଏହାଦ୍ୱାରା ରାଜ୍ୟର ଅଧିକାଂଶ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଉଛି। ନିହାତି ଭାବରେ ନିବେଦିତା ଦେଖନ୍ତୁ ବାତ୍ୟା ୟସ୍କୁ ନେଇ ଚାରିଆଡ଼େ ଆଶଙ୍କା ଦେଖାଯାଇଛି ଏବଂ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। କାରଣ ଗୋଟିଏ ପଟେ ମହାମାରୀ ଆଉ ଗୋଟିଏ ପଟେ ବାତ୍ୟା ତ ଏହା ପୁରା ଡବଲ ଚ୍ୟାଲେଞ୍ଜ ହୋଇଯାଇଛି ବର୍ତ୍ତମାନ ସରକାରଙ୍କ ପାଇଁ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିବେ। କିନ୍ତୁ ଯଦି କହିବା କେନ୍ଦ୍ର ସରକାର ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ କହିଛନ୍ତି କି ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ସାହାଯ୍ୟ କରିବୁ, ଯାହା ବି ଯେତିକି ସାହାଯ୍ୟ ରହିଥାଏ ସହାୟତାର ହାତ ବଢ଼େଇବୁ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇ ସମୀକ୍ଷା କରିବେ। ଅନ୍ୟପଟେ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ବାତ୍ୟା ୟସ୍କୁ ନେଇକି ବର୍ତ୍ତମାନ ଯାହା ପାଣିପାଗ ବିଭାଗ ଆକଳନ କରୁଛି, 26 ତାରିଖ ଦିନ ଏହା ହିଟ୍ କରିବ। ଯଦି କହିବା 26 ତାରିଖ ଦିନ ଏହା ହିଟ୍ କରିବ ଭଦ୍ରକରୁ ମେଦିନୀପୁର ଭିତରେ ଏହା ହିଟ୍ କରିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି। କିନ୍ତୁ ଆହୁରି ଯେତେବେଳେ ଧୀରେ ଧୀରେ ଦିନ ବାତ୍ୟା ୟସ୍ ଯେଉଁ ହିଟ୍ କରିବାର ସମୟ ଯେତିକି ପାଖକୁ ଆସିବ ସେ ଲୋକେସନ୍ ସମ୍ପୂର୍ଣ୍ଣ ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ କୁହନ୍ତୁ ବା ଭାରତୀୟ ପାଣିପାଗ ବିଭାଗ କଥା କୁହନ୍ତୁ, ଦୁଇ ଜଣଙ୍କର ଆକଳନ ମଧ୍ୟ ସେତିକି ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ବାତ୍ୟା ୟସ୍କୁ ନେଇ ଚାରିଆଡ଼େ ଆଶଙ୍କା ଦେଖାଯାଇଛି, ଭୟ ଦେଖାଯାଇଛି ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକର ମଧ୍ୟ ବିଶେଷ ମାତ୍ରାରେ ପ୍ରଭାବିତ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ ଆଜି ମଧ୍ୟ ଆମେ ଯଦି କହିବା ଭୁବନେଶ୍ୱରର ବିଡିଏ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଏକ ବୈଠକ ବସିଛି। ବିଏମ୍ସି କମିଶନର ମଧ୍ୟ ଯେଉଁ ରହିଛନ୍ତି ଭର୍ଚୁଆଲରେ ଉପସ୍ଥିତ ରହିଛନ୍ତି ଏବଂ ବିଡିଏ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ବିଏମ୍ସି କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। କାରଣ ଯେତେବେଳେ ବାତ୍ୟା ହିଟ୍ କରିବ, ଯେତେବେଳେ ଓଡ଼ିଶାକୁ ଯେତେବେଳେ ବାତ୍ୟା ହିଟ୍ କରିବ 25 ତାରିଖରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନର ମେଘ ମଧ୍ୟ ଅଧିକ ରହିବ, ଯାହାଫଳରେ ୟାକୁ ନେଇ ମଧ୍ୟ ସମୀକ୍ଷା ଚାଲିଛି କିଭଳି ଭାବରେ ଏହାର ମୁକାବିଲା କରାଯିବ। ଏବଂ ପୂର୍ବରୁ ମଧ୍ୟ ନିବେଦିତା ଆପଣ ଯାହା କହୁଥିଲେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି କହିଛନ୍ତି କି ଆମେ ସମ୍ପୂର୍ଣ୍ଣ ଭାବରେ ସହାୟତା ଦେବୁ, କେନ୍ଦ୍ର ତରଫରୁ ଯାହା ସହାୟତା ରହିଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ମିଳିବ, ଓଡ଼ିଶାବାସୀଙ୍କୁ ମିଳିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସନ୍ଧ୍ୟାରେ ଆଜି ସନ୍ଧ୍ୟାରେ ଏହାକୁ ନେଇକି ସମୀକ୍ଷା କରିବେ। ଏବଂ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି 26 ତାରିଖ ଦିନ ଏହି ବାତ୍ୟା ୟସ୍ ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍ ରହିଛି ହିଟ୍ କରିବ ଏବଂ 25 ତାରିଖ ଯଦି କହିବା 25 ତାରିଖ ସକାଳୁ ବା 24 ତାରିଖ ସନ୍ଧ୍ୟାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାଗୁଡ଼ିକ ଅତିରୁ ଅତି ପ୍ରଭାବିତ ରହିବ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ କଥା କୁହନ୍ତୁ ବା ଭାରତୀୟ ପାଣିପାଗ ବିଭାଗ କୁହନ୍ତୁ ଯାହା ଆକଳନ କରୁଛନ୍ତି, ଯେତିକି ବାତ୍ୟାର ଦିନ ପାଖେଇ ଆସିବ, କେଉଁ ଜାଗାରେ ହିଟ୍ କରିବ, କେଉଁ ସ୍ଥାନରେ ହିଟ୍ କରିବ, ତାହା ସମ୍ପୂର୍ଣ୍ଣ ରୂପରେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ତ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର ସମସ୍ତେ ପ୍ରସ୍ତୁତ ଅଛନ୍ତି ବାତ୍ୟାକୁ ନେଇକି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ ଗୋଟିଏ ଚ୍ୟାଲେଞ୍ଜ ରହିଯାଉଛି, ଡବଲ ଚ୍ୟାଲେଞ୍ଜ ଏବେ ସୃଷ୍ଟି ହୋଇଯାଇଛି, ଗୋଟିଏ ପଟେ ମହାମାରୀ ଆଉ ଗୋଟିଏ ପଟେ ସମ୍ଭାବ୍ୟ ବାତ୍ୟା, ଏସବୁକୁ ନେଇକି ବର୍ତ୍ତମାନ ଡବଲ ଚ୍ୟାଲେଞ୍ଜ ରହୁଛି। ଏବଂ ବିଡ଼ିଏ ପକ୍ଷରୁ ମଧ୍ୟ ବର୍ତ୍ତମାନ ବୈଠକ ଯେଉଁ ରହିଛି ଚାଲିଛି, ଭର୍ଚୁଆଲ ମିଟିଂ ଚାଲିଛି, କାରଣ ଭୁବନେଶ୍ୱରରେ ବି ଯେଉଁ ବର୍ଷା ଲାଗି ରହିବ କିଭଳି ଭାବରେ ଏହାର ମୁକାବିଲା କରାଯିବ କିଭଳି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯିବ ଏ ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ସେପଟେ ରାଜ୍ୟ ସରକାର ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଆରି ମଧ୍ୟରେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସତରୂପ ସାମନ୍ତରାୟ, ଆମ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା କରୁଥିଲେ।